ଅସ୍ତିଶ୍ୱ ସ୍ତରୁଣୀ କରାଗ୍ର ବିଗଳତ କଳ୍ପ ପ୍ରସୂନା ପ୍ଲୁତ ବସ୍ତୁ ପ୍ରସ୍ତୁତ ବେଣୁ ନାଦ ଲହରୀ ନିର୍ବାଣ ନିର୍ବ୍ୟାକୁଳ ସ୍ରସ୍ତ ସ୍ରସ୍ତ ନିରୁଦ୍ଧନି ବିବିଳ ସତ ଗୋପୀ ସହସ୍ରାବୃତ ହସ୍ତ ନ୍ୟସ୍ତ ନତାପ ବର୍ଗ ମଖିଳ ଦ୍ୱାର କିଶୋରାକୃତି କୃଷ୍ଣ ବିରହିଣୀ ବ୍ରଜାଙ୍ଗନା ଗଣ ଅରଣ୍ୟ ମଧ୍ୟରେ ବିଚରଣ କରୁ କରୁ କୃଷ୍ଣପାଦ ଦର୍ଶନ କଲେ। କୃଷ୍ଣପାଦ ଚିହ୍ନ ସହ ଅପରା କୌଣସି ନାରୀର ପାଦ ଚିହ୍ନ ମଧ୍ୟ ଦେଖିବାକୁ ପାଇଲେ, ବ୍ୟଥିତ ହେଲେ। କୃଷ୍ଣ କାହାକୁ ଏକାକିନି ନେଇ ଆସିଛି? ଆମମାନଙ୍କୁ ପରିତ୍ୟାଗ କରି ଏକାନ୍ତ ବିଳାସ କରୁଛି ସେ କିଏ? ସେ ରମଣୀ କୃଷ୍ଣର ଏତେ ପ୍ରିୟା, ଭଲ ରୂପେ ଦେଖି ଚିହ୍ନିଲେ ଯେ ସେ ଆଉ କେହି ନୁହନ୍ତି, ସାକ୍ଷାତ ଶ୍ରୀ ରାଧା। ଭାଗବତର ତ ଲେଖା ନାହିଁ ରାଧା ବୋଲି, କିପରି ଚିହ୍ନିଲେ? ଯେପରି କୃଷ୍ଣଙ୍କ ପାଦର ଲକ୍ଷଣ ଦେଖି ଚିହ୍ନିଲେ ଭଗବାନ ସେ, ଠିକ ତଦ୍ରୁପ ଭଗବତୀ ଶ୍ରୀ ରାଧାରାଣୀ ପାଦ ଚିହ୍ନର ଲକ୍ଷଣ ଦେଖି ଚିହ୍ନିଲେ। ତେବେ କଣ ରାଧା ରାସମଣ୍ଡଳରେ ଥିଲେ? ତେବେ କଣ ରାଧା ଭାଗବତରେ ଅଛନ୍ତି? ଏ ସନ୍ଦେହ ମୋଚନ କରିବା ପାଇଁ ଚିନ୍ତା କଲେ ଦେଖାଯାଏ ଭାଗବତରେ ତ ରୋହିଣୀ ଆଉ ଯଶୋଦାଙ୍କ ଛଡ଼ା ଆଉ କାହାର ନାଁ ନାହିଁ। ଛଅ ସହସ୍ର ଗୋପାଙ୍ଗନା ବୋଲି କୁହାଯାଇଛି, ଆଉ କାହାରି ତ ନାମ ଉଲ୍ଲେଖ ହଉନି। ରାଧାଙ୍କ ନାମ କେବଳ ନୁହଁ, ଆଉ କାହାରି ନାମ ନାହିଁ, ନା ଲଳିତା, ନା ବିଶାଖା, ନା ସୁଦେବୀ, ନା ରଙ୍ଗଦେବୀ, ନା ଚିତ୍ରା, ନା ଶ୍ୟାମା, କାହାରି ନାମ ତ ନାହିଁ, କେବଳ ଦୁଇ ମା ଯଶୋଦା ଓ ରୋହିଣୀ। ୟା ବୋଲି କଣ ବ୍ରଜରେ ଆଉ ସ୍ତ୍ରୀ ଲୋକ କେହି ନଥିଲେ? କାହିଁକି ଏମାନଙ୍କ ନାଁ ନାହିଁ ତା ବିଚାର ଚିନ୍ତା କରିବାର କଥା। ରାଧାଙ୍କର ନାମ କାହିଁକି ନାହିଁ? କଥା କଣ? ଯୋଡ଼ିଏ ମତ ୟା ଉପରେ ଦାର୍ଶନିକ ଗଣ ପ୍ରଦାନ କରନ୍ତି। କେଉଁ କାରଣରୁ ସୁଖଦେବ ଗୋସ୍ୱାମୀ ଏମାନଙ୍କ ନାମ ଉଚ୍ଚାରଣ କରିଥାନ୍ତି, ବରଂ ପ୍ରତ୍ୟକ୍ଷ ଭାବରେ ନକଲେ ମଧ୍ୟ ପରୋକ୍ଷ ଭାବରେ ରାଧାଙ୍କର ନାମ ଉଚ୍ଚାରଣ କରିଛନ୍ତି? ରାଧାଙ୍କର ନାମ ନାହିଁ ଭାଗବତର, ସେ କଥା ନୁହଁ, ଅଛି, କିନ୍ତୁ ପ୍ରତ୍ୟକ୍ଷ ଭାବରେ ନାହିଁ, ତାହା ପରୋକ୍ଷ ଭାବରେ ଅଛି, ଅନେକ ସ୍ଥାନରେ ଅଛି। ଏହାର କାରଣ ହେଉଛି ସୁଖଦେବ ଗୋସ୍ୱାମୀ ହେଉଛନ୍ତି ଏକାନ୍ତ ରାଧାକୃଷ୍ଣ ଉପାସକ, ବୈଷ୍ଣବ ପ୍ରବର, ହରିଭକ୍ତି ରସର, ପ୍ରେମ ନିର୍ଯାସ ରସର ଚରମ ପିପାସୁ ଆସ୍ୱାଦକ। ଜଣେ ଲୋକ ସୁଖଦେବ ଗୋସ୍ୱାମୀ କୋଟି କୋଟି ମୁନି ଋଷିଙ୍କ ଭିତରେ ଯିଏ ଭଗବାନଙ୍କର ରାସ ବିଳାସକୁ ନିଜ ମୁହଁରେ ପୁରାଣ ଭିତରେ ବ୍ୟକ୍ତ କରିଛନ୍ତି, ଅନ୍ୟ କୌଣସି ମୁନି କହିବାକୁ ସାହସ କରିନାହାନ୍ତି କିମ୍ବା ଚାହିଁନାହାନ୍ତି, ଯାହା ହଉ କୁଣ୍ଠିତ ହୋଇଛନ୍ତି। ଯଦିଓ ଜାଣି ସୁଖଦେବ ଗୋସ୍ୱାମୀ ସ୍ପଷ୍ଟ ଭାବରେ ଭଗବାନଙ୍କର ରାସଲୀଳା ବର୍ଣ୍ଣନା କରିଦେଇଛନ୍ତି, ଏଥିରୁ ପ୍ରମାଣିତ ହୁଏ ରାଧାକୃଷ୍ଣଙ୍କର ଚରମ ଉପାସକ ସୁଖଦେବ ଗୋସ୍ୱାମୀ। ସୁଖଦେବ ଗୋସ୍ୱାମୀ ରାଧା ନାମ ଉଚ୍ଚାରଣ ନ କରିବାର ମୁଖ୍ୟ କାରଣ ହେଲା ଯେ ଯେଉଁମାନେ ରାଧାଙ୍କର ଉପାସନା କରନ୍ତି ସେ କୃଷ୍ଣଙ୍କୁ ପାଆନ୍ତି, ଯେଉଁମାନେ କୃଷ୍ଣଙ୍କର ଉପାସନା କରନ୍ତି ସେ ରାଧାଙ୍କୁ ପାଆନ୍ତି। ଯାହାର ଲକ୍ଷ୍ୟ ଶ୍ରୀକୃଷ୍ଣ, ସେ ରାଧାଙ୍କର ଉପାସନା କରି ତାଙ୍କୁ ସନ୍ତୁଷ୍ଟ କରି ତାହାଙ୍କର ଅନୁମତି ନେବାକୁ ହେବ କୃଷ୍ଣଙ୍କୁ ପାଇବା ପାଇଁ। ଯିଏ ରାଧାରାଣୀଙ୍କୁ ପାଇବାକୁ ଚାହାନ୍ତି ଭଗବତୀଙ୍କି ଜଗତ ଜନନୀଙ୍କି,
ସେ କୃଷ୍ଣଙ୍କୁ ଉପାସନା କରି କୃଷ୍ଣଙ୍କର ଅନୁମତି ନେଇ କୃଷ୍ଣଙ୍କ ଆଦେଶରେ ରାଧାଙ୍କୁ ପାଇବ। ଇଏ ହେଲା ଭଜନ ରାଜ୍ୟର ସିଦ୍ଧାନ୍ତ। କୃଷ୍ଣଙ୍କୁ ପାଇବା ଲକ୍ଷ୍ୟରେ ରାଧାରାଣୀଙ୍କର ଜୀବନ ସାରା ଇଷ୍ଟ ଉପାସନା କରି ଇଷ୍ଟ ନିଷ୍ଠ ଦେବ ସ୍ୱାମୀ ନିଜ ଇଷ୍ଟ ଦେବୀଙ୍କର ନାମ ଉଚ୍ଚାରଣରେ ଏପରି ଅନୁରାଗ ତାଙ୍କର ଜାତ ହୁଏ ଯେ ରାସବତ ଉଚ୍ଚାରଣ ମାତ୍ରେ ଷଣମାସୁ ମୂର୍ଚ୍ଛିତଂ ଗତଃ। ରାଧା ଶବ୍ଦ ଉଚ୍ଚାରଣ କରିଦେଲେ ତାଙ୍କ ଶରୀରରେ ଯେଉଁ ଭାବ ଆସିବ, ଯେଉଁ ପ୍ରେମ ଆସିବ, ଯେଉଁ ଆବେଗ ଆସିବ, ଯେଉଁ ଭକ୍ତିଜାତ ହେବ, ସେଥିରେ ସେ ମୂର୍ଚ୍ଛା ହୋଇପାରିବେ। କେତେ ଦିନ? ଛଅ ମାସ। ଥରେ ରାଧା ଶବ୍ଦ ଉଚ୍ଚାରଣ କଲେ ଛଅ ମାସ ପର୍ଯ୍ୟନ୍ତ ମୂର୍ଚ୍ଛା ହୋଇପଡ଼ିବେ। ସୁଖଦେବ ଗୋସ୍ୱାମୀ ଭକ୍ତି ଗାଢ଼ ହୋଇଗଲେ ଅଷ୍ଟସାତ୍ତ୍ୱିକ ବିକାର ପ୍ରକାଶ ପାଏ, ତାର ଅନ୍ତିମ ବିକାରଟି ହେଉଛି ମୂର୍ଚ୍ଛା। ରା ଶବ୍ଦ ଉଚ୍ଚାରଣ ମାତ୍ରେ ଛଅ ମାସ ମୂର୍ଚ୍ଛିତ ହୋଇଥାଏ। ଛଅ ମାସ ଯଦି ମୂର୍ଚ୍ଛା ହୋଇ ପଡ଼ିବେ, ସାତ ଦିନ ତ ପରିଷଦଙ୍କର ଆୟୁଷ, ସାତ ଦିନ ଭିତରେ ତ ଭାଗବତ କହିବାକୁ ହେବ, ଆଉ ରାଧା ନାମଟା ଉଚ୍ଚାରଣ କରିବେ କେମିତି? ତେଣୁ ଯେଉଁଠି ରାଧା ନାମ ଉଚ୍ଚାରଣ କରିବା ଅନିବାର୍ଯ୍ୟ ହୋଇପଡ଼ିଛି, ଯେଉଁଠି ରାଧା ନାମ ଉଚ୍ଚାରଣ ନ କଲେ ନ ଚଳେ, ସେହି ସ୍ଥାନରେ ସୁଖଦେବ ଗୋସ୍ୱାମୀ କୌଶଳ ସହକାରେ ପରୋକ୍ଷ ଭାବରେ ଉଚ୍ଚାରଣ କରି ପ୍ରତ୍ୟକ୍ଷ ଉଚ୍ଚାରଣ ନ କରି ଚାଲିଯାଇଛନ୍ତି। ତଥାପି କହିଛନ୍ତି ରାଧା ଶବ୍ଦ ଉଚ୍ଚାରଣ କରିଛନ୍ତି ପରୋକ୍ଷ ଭାବରେ, ନହେତୁ ପ୍ରତ୍ୟକ୍ଷ ୟା କିପରି ଏଇଠି ଦେଖୁନାହାନ୍ତି। ଏହି ସ୍ଥାନରେ ସୁଖଦେବ ଗୋସ୍ୱାମୀ କ'ଣ କହିଲେ? ଯେଉଁଠି ଆମେ ଆଲୋଚନା କରୁଛେ କାର ଏ ପାଦ ଚିହ୍ନ, ବ୍ରଜାଙ୍ଗନ ମାନେ ଚିନ୍ତା କରୁଛନ୍ତି ଯେ କିଏ ସେ ସୌଭାଗ୍ୟବତୀ ରମଣୀ ଏକାଚନୀ କୃଷ୍ଣଙ୍କୁ ଭୋଗ କରିବାରେ ଲାଗିଛି। ସୁଖଦେବ ଗୋସ୍ୱାମୀ ସେଠି କହିଲେ ପରିଚିତ ମହାରାଜ ଅନୟା ରାଧିତ ଏସାଂ ଭଗବାନ ହରିଶ୍ୱର ଜନ୍ମ ବିହାୟ ଗୋବିନ୍ଦ ପ୍ରୀତ ଜାମ ନୟତ ରହ ରହ ନିର୍ଜନ ସ୍ଥାନକୁ ଜାମ ଅନୟତ ଯାହାକୁ ନେଇକିରି ପଳେଇ ଆସିଛନ୍ତି। ଅନୟା ରାଧିତ ଭଗବାନ ଶ୍ରୀହରିଙ୍କି ଇଏ ଯେତିକି ପରିମାଣରେ ଆରାଧନା କରିଛି, ଅନୟା ରାଧିତ ଇଶାଂ ଅନୟା ରାଧିତ ଯାଦ୍ୱାରା ଭଗବାନ ଅତିମାତ୍ରାରେ ଆରାଧିତ ହେଉଛନ୍ତି, ସେତିକି ଆରାଧନା ଆଉ କେହି କରିପାରିନି। ଅନୟା ରାଧିତ ରାଧା ଶବ୍ଦ କହୁଛନ୍ତି, ନ କହିଲା ଭଳିଆ କହୁଛନ୍ତି, ବଙ୍କେଇକିରି କହୁଛନ୍ତି, ପରୋକ୍ଷ ଭାବରେ କହୁଛନ୍ତି, ପ୍ରତ୍ୟକ୍ଷରେ କହୁନାହାନ୍ତି। ଅନୟା ରାଧିତ ୟା ଭଳିଆ କେହି ଆରାଧନା କରିପାରିନି। ଆରାଧନା କାରିଣୀ ମାନଙ୍କ ଭିତରେ ସର୍ବଶ୍ରେଷ୍ଠ ରାଧା। ରାଧା ଶବ୍ଦର ନିଷ୍ପତ୍ତି କିପରି? ଆତ୍ୟନ୍ତିକ ଭାବରେ ଯିଏ ଆରାଧନା କରେ ତାକୁ ରାଧା କୁହାଯାଏ, ସେ କଥା ତା କହିଲେ। ଅତଏବ ରାଧାଙ୍କର ନାମ ଶ୍ରୀମଦ ଭାଗବତର ଅଛି ନାହିଁ ବୋଲି କୁହାଯାଇ ପାରିବନି, କିନ୍ତୁ ସ୍ପଷ୍ଟ ଭାବରେ ଯଦି ରାଧା ବୋଲି କହିଦେବେ ମୂର୍ଚ୍ଛା ହୋଇପଡ଼ିବେ ଶିବଦେବ ସ୍ୱାମୀ, ପ୍ରେମ ବିକାର ଆସିଯିବ ହୃଦୟରେ। ନିଜ ଇଷ୍ଟଦେବର ନାମର ଉଚ୍ଚାରଣ କଲେ ମନୁଷ୍ୟ ପ୍ରେମ ବିଭୂରିତ ହେଇଯାଏ, ବହୁ ପ୍ରମାଣ ଅଛି। ଆଉ ଗୋଟିଏ ସିଦ୍ଧାନ୍ତ ମଧ୍ୟ ଅନେକ ଦାର୍ଶନିକ ପ୍ରଦାନ କରନ୍ତି, ଯେତେବେଳେ ରାସ ବିଳାସ କହିବାକୁ ବାହାରି ପଡ଼ିଲେ ସୁଖଦେବ ଗୋସ୍ୱାମୀ, କୌଣସି ମୁନି ଋଷି ତ କହିନଥିଲେ, ଏ ତ ଗୋପନୀୟ ହେଇକିରି ଥିଲା, କୌଣସି ପୁରାଣରେ ବ୍ୟକ୍ତ ହୋଇନଥିଲା, ସମାଜକୁ ଆସିନଥିଲା। ଯେତେବେଳେ ସମାଜ ଆଗରେ ପ୍ରକାଶ କରିଦେବା ପାଇଁ ସୁଖଦେବ ଗୋସ୍ୱାମୀ ବାହାରିଲେ, ସେତିକି ବେଳେ ଅଦୃଶ୍ୟ ଭାବରେ ଗୋପାଙ୍ଗନାଗଣ ଯେଉଁମାନେ ରାସ ମଣ୍ଡଳରେ ମିଳିତା ହେଇ କୃଷ୍ଣଙ୍କ ସହ ରାସ ବିଳାସ କରିଥିଲେ, ସେମାନେ କହିଲେ ସୁଖଦେବ ତମେ ରାସ କହିବାକୁ ଯାଉଛ? ନା ହଁ, ମୁଁ କହିଦେବି ମୋ ପ୍ରଭୁଙ୍କ ଲୀଳା କଥା। ତାଙ୍କ କୌଣସି ମୁନି ଋଷି ତ କହିନଥିଲେ, ହଁ କହିନଥିଲେ କେହି, ଏଡ଼େ ଭଲ ଜିନିଷଟେ, ଏଡ଼େ ମଧୁର ଜିନିଷଟେ, ଭଗବାନଙ୍କର ଲୀଳା କଳାପ ଭିତରେ ସର୍ବଶ୍ରେଷ୍ଠ ଲୀଳା ରାସଲୀଳା, କାହିଁକି ଗୋପନ ରହିବ? ଲୋକେ ଶୁଣନ୍ତୁ, ଜାଣନ୍ତୁ, ଆନନ୍ଦରେ ନାଚି ଯାଆନ୍ତୁ। ଚୁପ୍ ହେଇଗଲେ ଗୋପାଙ୍ଗନା ମାନେ, କହିଲେ ହଉ ସୁଖଦେବ କହ, ତୁମେ ସାଧୁ ଲୋକ ଋଷି ଲୋକ, ଯଦି କହିବାକୁ ଚାହୁଁଛ କହ, କିନ୍ତୁ ଗୋଟିଏ କାମ କରିବ। ନା କ'ଣ? ଆମର ଲାଜ କଥା ଆମ ନାଁ କହିବନି। ଚୋରି କଲା ନା ଚୋରି କଲା, କିଏ ଚୋରି କଲା କହିଲାନି, ନାଁଟା କହିବନି। ଅମୁକ ଲୋକ ଚୋରି କଲା କହିଲେ ସିନା କ୍ଷତିକାରକ ହବ, ବସ୍ତୁଟା ଚୋରି ହେଇଗଲା।
ଜିନିଷଟା ଚୋରି ହେଇଗଲା, କିଏ ଚୋରେଇ କରି ନେଲା, କିଏ ଚୋରି କରି ନେଲା, ନବୁ ନାଁଟି ଆମର ବ୍ୟକ୍ତ କରିବନି, ରାସଲୀଳା ବର୍ଣ୍ଣନା କର ସୁନ୍ଦର ଭାବରେ, କିନ୍ତୁ ଆମ ନାଁ କହିବନି। ସୁଖଦେବଙ୍କୁ ଶୁଣି ଟିକେ ହସି କଲେ, ଆଚ୍ଛା ଠିକ ଅଛି, ତୁମମାନଙ୍କର ଆଦେଶ ମୋ ମସ୍ତକରେ ରହିଲା, ମୁଁ ନିଶ୍ଚିତ ଭାବରେ ପାଳନ କରିବି, ପାଳନ କରିବି। ସେଇଦିନ ଠାରୁ ରାସବିଳାସ ଯେତେବେଳେ ବର୍ଣ୍ଣନା କରୁଛନ୍ତି ସୁଖଦେବ ସ୍ୱାମୀ, ଭାଗବତରେ ଗୋପାଙ୍ଗନା ମାନଙ୍କର ନାମ ଉଚ୍ଚାରଣ କରିନାହାନ୍ତି, ଏଭଳିଆ ଯୋଡ଼ିଆ ମତ ଶୁଣିବାକୁ ମିଳେ ଯେ ରାଧା ନାମ ଉଚ୍ଚାରଣ ହେଲେ ମଧ୍ୟ ଭାଗବତରେ ପ୍ରତ୍ୟକ୍ଷ ନାହିଁ, ପରୋକ୍ଷ ଭାବରେ ଉଚ୍ଚାରିତ ହୋଇଛି। ଆଉ କେତେକଙ୍କର ମତ ଯେ ନା, ସୁଖଦେବ ଗୋସ୍ୱାମୀ ସ୍ପଷ୍ଟ ଭାବରେ କାହାରି ନା କହିନାହାନ୍ତି, କେବଳ ରାଧା କାହିଁକି କାହାରି ନା କହିନାହାନ୍ତି। ଏହି ପ୍ରକାର ଭାବରେ ବ୍ରଜାଙ୍ଗନା ଗଣ ଅରଣ୍ୟ ଭିତରେ କୃଷ୍ଣଙ୍କୁ ଅନ୍ୱେଷଣ କରୁ କରୁ ଦେଖିବାକୁ ପାଇଲେ ଯେ ଯେଉଁ ରାଧାଙ୍କୁ କୃଷ୍ଣ ଏକାକିନି ନେଇ ଆସି ଉପଭୋଗ କରୁଛନ୍ତି, ରାଧାଙ୍କୁ ଆଣିଛନ୍ତି, ଏହାର ପ୍ରମାଣ ବାକ୍ୟ ମଧ୍ୟ ସ୍ପଷ୍ଟ ଭାବରେ ଦିଅନ୍ତି ଗୀତ ଗୋବିନ୍ଦ। ସଂସାରୀ ରତି ସଂସାର ବାସନା ବଦ୍ଧ ଶୃଙ୍ଖଳା ରାଧାମ ଆଧାୟ ହୃଦୟେ ତତ୍ୟାଜ ବ୍ରଜ ସୁନ୍ଦରୀ। ରାଧାଙ୍କୁ ହୃଦୟରେ ଧରିକିରି ଆସିଗଲେ ଅରଣ୍ୟ ଭିତରକୁ, ଅନ୍ୟାନ୍ୟ ବ୍ରଜ ସୁନ୍ଦରୀ ମାନଙ୍କୁ ତ୍ୟାଗ କଲେ, ସ୍ପଷ୍ଟ ବାକ୍ୟ ରହିଛି ରାଧାଙ୍କୁ ନେଇକିରି ଆସିଲେ ବୋଲି। ଯାହା ହଉ, ଏ ବ୍ରଜାଙ୍ଗନା ଗଣ ଦେଖିଲେ ଯେ କୃଷ୍ଣ ରାଧାଙ୍କୁ କୋଳରେ ବସେଇ ତାଙ୍କର କେଶ ବିନ୍ୟାସ କରିଦେଇଛନ୍ତି, ଗଭାରେ ପୁଷ୍ପମଣ୍ଡନ କରିଦେଇଛନ୍ତି, ସେଠୁ ଉଠି ପରସ୍ପର ହାତ ଧରାଧରି ହେଇ ବନ ଭିତରେ ବିଳାସ କରି ଚାଲିଛନ୍ତି। ବ୍ରଜାଙ୍ଗନାମାନେ ଲକ୍ଷ୍ୟ କଲେ ଶ୍ରୀ ରାଧାରାଣୀ କୃଷ୍ଣଙ୍କ କାନ୍ଧରେ ହାତ ଛନ୍ଦିଛନ୍ତି, କୃଷ୍ଣ ମଧ୍ୟ ରାଧାଙ୍କ କାନ୍ଧରେ ହାତ ଛନ୍ଦିଛନ୍ତି, ବେକ ଧରାଧରି ହେଇ ଦୁଇ ଜଣ ଦେହକୁ ଦେହ ଖୁବ୍ ଲଗେଇ ଜାକି ହେଇ ଅରଣ୍ୟ ପଥରେ ଚାଲିଛନ୍ତି। ଠିକ୍ ସେଇଭଳିଆ ପାଦ ଚିହ୍ନ ଦେଖାଯାଉଛି, ଗୋଟିଏ ଯୁଗଳ ମୂର୍ତ୍ତି ଗୋଟିଏ ମିଥୁନ ମୂର୍ତ୍ତି ପରସ୍ପରକୁ ବିଜଡ଼ିତ ଅବସ୍ଥାରେ ରହି କଣ୍ଠକୁ କରବେଷ୍ଟ ନ କରି ଆବେଗମୟ ପ୍ରାଣରେ ନାଚି ନାଚି ଯାଉଥିଲେ, ଯେଉଁଭଳିଆ ପାଦ ଚିହ୍ନ ପଡ଼ିବା କଥା ଠିକ୍ ସେଇଭଳିଆ ପାଦ ଚିହ୍ନ ପଡ଼ିଛି। ହୃଦୟ ବିଦୀର୍ଣ୍ଣ ହେଇଯାଉଛି ଗୋପାଙ୍ଗନା ମାନଙ୍କର, ଏକାକିନି ଜଣେ ଭୋଗ କଲା, ଆମେ ଦୁଃଖିନୀ ହେଇଗଲୁ ରହିଗଲୁ, ଆମେ କୃଷ୍ଣ ସମ୍ଭୋଗ ସୁଖ ପାଇବା ପାଇଁ ଅଧିକାରିଣୀ ହେଲୁନି। ଯାହା ହଉ, ପରମ ନବେଦନା ସହକାରେ ବ୍ରଜବନିତା ଗଣ ଧୀରେ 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 କିଛି ବାଟ ଆଗେଇ ଗଲା ପରେ ଦେଖିଲେ ନା ତ ରାଧାଙ୍କର ପାଦ ଚିହ୍ନ ତ ଆଉ ଦେଖାଯାଉନି, ଖାଲି କୃଷ୍ଣ ପାଦ ଚିହ୍ନ ପଡ଼ିଛି। କୁଆଡ଼େ ଗଲେ ସେ, କୁଆଡ଼େ ଗଲେ ସେ, ରାଧାରାଣୀ କୁଆଡ଼େ ଗଲେ, ଏଠୁ ଏ ତ ଜଣଙ୍କର ପାଦ ଚିହ୍ନ ଦୁଶୁଛି, ଆଉ ଜଣେ କୁଆଡ଼େ ଗଲେ। ବ୍ୟସ୍ତ ବିବ୍ରତ ହେଇ ବ୍ରଜବନିତା ଗଣ ଯେତେବେଳେ ଅନ୍ୱେଷଣ କରି କରି ଧୀରେ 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 ଆଉ କିଛି ଦୂର ଆଗେଇ ଗଲେ, ସେତେବେଳେ ଦେଖିବାକୁ ପାଇଲେ ଯେ ଗୋଟିଏ ସ୍ଥାନରେ ବସି ଶ୍ରୀକୃଷ୍ଣ ହା କୃଷ୍ଣ ଶ୍ରୀକୃଷ୍ଣ ହା କୃଷ୍ଣ ହା କୃଷ୍ଣ ବୋଲି ରାଧାରାଣୀ ବସି ବିଳାପ କରୁଛନ୍ତି। ହା ନାଥ ରମଣ ତ୍ରେଷ୍ଟ କ୍ୱାସି କ୍ୱାସି ମହାଭୁଜ ଦାସ୍ୟାସ୍ତେ କୃପଣାୟାମେ ସଖେ ଦର୍ଶୟ ସନ୍ନିଧି। ହା ନାଥ ରମଣ ତ୍ରେଷ୍ଟ କ୍ୱାସି କ୍ୱାସି କୋଉଠି ଅଛ ନାଥ, କୋଉଠି ଅଛ ପ୍ରିୟତମ, ଶୀଘ୍ର ଆସ, କାନ୍ଦୁଛନ୍ତି ରାଧାରାଣୀ ବସି ଗୋଟିଏ ସ୍ଥାନରେ ବସି ରାଧାରାଣୀ କାନ୍ଦୁଛନ୍ତି। ଦୂରରୁ ଦେଖିଲେ ବ୍ରଜାଙ୍ଗନା ଗଣ, ଏଇ ତ ଆମର ରାଧାରାଣୀ ଦୂରରେ ବସି କାନ୍ଦୁଛନ୍ତି ଏକାକିନି, ଆମେ ଯେମିତି କାନ୍ଦୁଛେ କୃଷ୍ଣ କୁଆଡ଼େ ଅନ୍ତର୍ହିତ ହେଇଗଲେ, କ'ଣ ଘଟଣା, କ'ଣ ହେଲା ସଖୀ, କୃଷ୍ଣ କୁଆଡ଼େ ଗଲେ, କାହିଁକି ରାଧାରାଣୀ ଏକୁଟିଆ,
ତୁମେ ତ ଏକାକିନୀ ହେଇ ଆସିଲ ରାଧାରାଣୀ, ଆମ ସମସ୍ତଙ୍କୁ ଛାଡ଼ିଦେଇ ନିର୍ଜନରେ କୃଷ୍ଣଙ୍କୁ ଏକାକିନୀ ଭୋଗ କରିବ, କାହାକୁ ଭାଗ ଦେବନି ବୋଲି କ'ଣ ହେଲା ତୁମର? ସ୍ତବ୍ଧ ହେଇଗଲେ ବ୍ରଜମଣି ଦାଗଣ, ସେଠି ଚିନ୍ତା କରୁଛନ୍ତି ବ୍ରଜମଣି ଦାଗଣ। ସଖୀ ହଁ ହଁ ମନେ ପଡ଼ିଲା, ବାଟରେ ଆସିଲା ବେଳେ ଯେତେବେଳେ କୃଷ୍ଣଙ୍କର ଏକାକୀ ପାଦ ଚିହ୍ନ ଦେଖାଯାଉଥିଲା ସେତେବେଳେ ଗୋଟିଏ ଗୋପୀ କହୁଛି, ସେତେବେଳେ ମୁଁ ଲକ୍ଷ୍ୟ କରିଛି କୃଷ୍ଣଙ୍କର ପାଦ ଚିହ୍ନ ଯେଉଁ ହିସାବରେ ମାଟିରେ ଥିଲା ଏକାକୀ ଯେତେବେଳେ ହେଇଗଲେ ସେତେବେଳେ ପାଦ ଗୁଡ଼ିକ ଭିତରକୁ ମାଟି ଭିତରକୁ ବାଲି ଭିତରକୁ ବେଶୀ ବେଶୀ ଗହିରିଆ ହେଇ ପଶି ଯାଇଥିଲା। ରାଧାରାଣୀଙ୍କ ପାଦ ଚିହ୍ନ ଦେଖାଯାଉନଥିଲା, କୃଷ୍ଣଙ୍କ ପାଦ ଚିହ୍ନ ପୂର୍ବାପେକ୍ଷା ବେଶୀ ମାଟି ଭିତରକୁ ପଶି ପଶି ଯାଇଥିଲା, ଆଙ୍ଗୁଳେ ଜାଗାରେ ଦୁଇ ଆଙ୍ଗୁଳୁ ତିନି ଆଙ୍ଗୁଳୁ ବାଲି ଭିତରକୁ ପଶି ଯାଇଥିଲା, ଗଭୀର ହେଇଯାଇଥିଲା ପାଦ ଚିହ୍ନ। ସେତିକବେଳେ ମୁଁ ଅନୁମାନ କରୁଥିଲି ଯେ କିଛି ଗୋଟେ ସେମିତି ବିଶେଷ ଘଟଣା ଘଟିଛି। ସାଥୀ ମୁଁ ଚିନ୍ତା କରୁଛି, ଗୋଟିଏ ଗୋପୀ କହୁଛି, ବୋଧ ହୁଏ ଭଗବାନ ଶ୍ରୀକୃଷ୍ଣ ରାଧାରାଣୀକି କାନ୍ଧରେ ବସେଇକିରି ବହିକିରି ନେଇଛନ୍ତି। ଇଏ କହିଥିବ, ୟା ମନରେ ଗର୍ବ ଆସିଯାଇଥିବ ଯେ ସମସ୍ତଙ୍କୁ ତ୍ୟାଗ କରି ଏ ମୋତେ ନେଇକିରି ଆସିଛନ୍ତି, ମୋତେ ବେଶୀ ଭଲ ପାଉଛନ୍ତି, ମୁଁ ନହେଲେ ୟାଙ୍କର ନ ଚଳେ, ମୋ ପାଇଁ ବୋଲି ସମସ୍ତଙ୍କୁ ତ୍ୟାଗ କରିଦେଲେ ଅଭିମାନିନୀ ହେଇ ଉଠିଛନ୍ତି, ଗର୍ବିଣୀ ହେଇ ଉଠିଛନ୍ତି। ବୋଧହୁଏ ସେତେବେଳେ କହିଥିବେ, ସନ୍ତରମ ଶ୍ରୀକୃଷ୍ଣ ମୋ ହାତ ଗୋଡ଼ ବଡ଼ କାଟିଲାଣି, ମୁଁ ଆଉ ଚାଲିପାରିବିନି, ତମର ଯଦି ମୋ ସାଥିରେ ମିଶିବାକୁ ଇଚ୍ଛା ହେଉଛି, ମୋ ସାଥିରେ ସମ୍ଭୋଗ ସଂଗମ କରିବାକୁ ମନ ହେଉଛି, ତମେ ମୋତେ କାନ୍ଧରେ ବସେଇକିରି ଯେଉଁଠିକି ନେଉଛନ୍ତି ମୁଁ ଆଉ ଚାଲିକିରି ଯାଇପାରିବିନି। ବୋଧହୁଏ ସେ ଗୋପିକା କଥା କହିଥିବେ, କୃଷ୍ଣ କାନ୍ଧରେ ବସେଇକିରି ନେଇଥିବେ, ତେଣୁ କୃଷ୍ଣଙ୍କର ପାଦ ଚିହ୍ନ ଗଭୀର ଦେଖାଯାଉଥିଲା। ଗୋଟେ ଓଜନ ଜିନିଷ କାନ୍ଧରେ ରହିଲେ ପାଦ ଚିହ୍ନଟା ଗଭୀରକୁ ଚାଲିଯିବ ନାଇଁ କି? ଏବଂ ଶ୍ରୀରାଧାଙ୍କର ପାଦ ଚିହ୍ନ ଦେଖାଯାଉନଥିଲା, ଗହିରିଆ ଗହିରିଆ କେବଳ କୃଷ୍ଣ ପାଦ ଚିହ୍ନ ଦେଖାଯାଉଥିଲା, ଏ ଘଟଣା ସୁନିଶ୍ଚିତ। ତାପରେ କ'ଣ ହେଲା ଘଟଣା? କହିହ ରସିକ ଶେଖର, ପ୍ରେୟସିକିତ କାନ୍ଧରେ ବସେଇକିରି ନେଉଥିଲ ବୁହିକିରି, କ'ଣ ହେଲା ଏଠି? କାହିଁକି ସେ ଏକୁଟିଆ ବସିକିରି କାନ୍ଦୁଛି? କୁଆସି କୁଆସି ମହାଭୁଜ। ଏପରି ଚିନ୍ତା କରି ବ୍ରଜାଙ୍ଗନାଙ୍ଗଣ ରାଧାରାଣୀଙ୍କର ନିକଟବର୍ତ୍ତିନୀ ଯେତେବେଳେ ହେଲେ, ଭୁଲୁଣ୍ଠିତ ହୋଇ ଶ୍ରୀ ରାଧାରାଣୀ ବିଳାପ କରୁଛନ୍ତି ଚକ୍ଷୁ ବନ୍ଦ କରି, ହା ଅଲକ୍ଷଣୀ ମୁଁ କ'ଣ କଲି, ମୁଁ କାହିଁକି ଏପରି ଭାବନା ଭାବିଲି, ଆହା କୃଷ୍ଣଙ୍କ ପ୍ରତି ଏପରି ବ୍ୟବହାର ମୁଁ କାହିଁ କଲି, ତାର ଫଳ ମୁଁ ଏଠି ଭୋଗ କରୁଛି, ହେ କୃଷ୍ଣ ମୁଁ କ୍ଷମା ପ୍ରାର୍ଥନା କରୁଛି, ହେ ପ୍ରିୟତମ ଚିରକାଳ ମୁଁ ତୁମର ପ୍ରେୟସୀ, ତୁମେ ମୋର ପ୍ରିୟତମ, ଆଜି ମୋର କ'ଣ ଟିକେ ଭୁଲ ହେଇଗଲା ବୋଲି ରସିକ ଶେଖର ନାଗରେନ୍ଦ୍ର ଚୂଡ଼ାମଣି ସବୁ ଭୁଲିଗଲ, ମୋତେ ଫିଙ୍ଗି ଦେଇ ପଳେଇଲ, କୃଷ୍ଣ କାନ୍ଧରୁ ମୋତେ ଫିଙ୍ଗି ଦେଇ ପଳେଇଲ, ହଁ ମୁଁ ତ ସେପରି ଦୋଷ କରିଛି, କାହାକୁ କହିବି, କିଏ ବା ଶୁଣିବ ମୋ କଥା, ଏ ଲଜ୍ଜାର କଥା କାହାକୁ କହିବି, ଆହା ମୁଁ ଅଲକ୍ଷଣୀ କାହିଁକି ଏପରି ବୁଦ୍ଧି କଲି, ମୋତେ ଦୈବ ମୋ ଅନ୍ତଃକରଣ ଏପରି କାହିଁକି ବୁଦ୍ଧି ଦେଲା। ଏ ପ୍ରକାର ଯେତେବେଳେ ବିଳାପ କରୁଛନ୍ତି, ବ୍ରଜାଙ୍ଗନା ମାନେ ପଛରୁ ଯାଇ ପହଞ୍ଚିଲେ, ସମ୍ଭାଳିକିରି ଧୋଇଲେ, ପାଣି ସେଞ୍ଚି ମୁହଁ ଧୋଇ ନିଜର ମୁଖ୍ୟା, ବ୍ରଜାଙ୍ଗନା ମାନଙ୍କ ଭିତରେ ମୁଖ୍ୟା ତ ଶ୍ରୀରାଧାରାଣୀ, ମୁଖ୍ୟା ଶ୍ରୀରାଧାଙ୍କୁ ସାନ୍ତ୍ୱନା ଦେଇ ବସିଲେ, ପତ୍ର ଫୁଲର ଡାଳ ଆଣି ବିଞ୍ଚି ଶୀତଳତା ପ୍ରଦାନ କଲେ। ସଜ୍ଞାନ ଜ୍ଞାନ ଯେତେବେଳେ ଆସିଲା ବାହ୍ୟ ଜ୍ଞାନ ରାଧାରାଣୀଙ୍କର, ସେ ଗୋଟି ଗୋଟି କରି ସବୁ କଥା ଶ୍ରୀକୃଷ୍ଣଙ୍କ ଆଗରେ ବ୍ରଜାଙ୍ଗନା ମାନଙ୍କ ଆଗରେ କହିଲେ। ବ୍ରଜାଙ୍ଗନା ମାନଙ୍କୁ ଶ୍ରୀ ରାଧାରାଣୀ କ'ଣ କଥା କହିଲେ ତାହା ଆସନ୍ତାକାଲି ଆଲୋଚନା।